ଟଗର ଗଛଟି ଏଠାରେ ଅଛି। ଆଉ କେଉଁ ଗଛ ଲଗେଇଥିଲା, ଏଇ ଗଛଟା ବି ଲଗେଇଥିଲି, ପୋଇ ଗଛଟା, ଏଇ ଗଛଟା ସେ ଟିକେ ନୀଳ ନୀଳ ଅଛି, ବଞ୍ଚିବା ମରିଆ ଉପରେ ହେଉଛି। ଆଉ ଗୋଟେ ଭଣ୍ଡା ଗଛ ଲଗେଇଥିଲି ଯେଉଁଟାକି ଏଠି ଅଛି, ପତ୍ର ଶୁଷ୍କ ହୋଇଗଲା, ତଥାପି ଜୀବିତ ଅଛି, ଭାଗ୍ୟ ମୋର, ବୁଝିଲ ତ। ଆଉ ସେଠାରେ ନଡ଼ିଆ ଗଛଟି ଅଛି, ନଡ଼ିଆ ଗଛ ଏଇ ଜାଗାରେ ଅଛି, ଦେଖୁଛ ଏଇଠି। ସେ ନଡ଼ିଆ ଗଛଟି ବୃକ୍ଷର କବଳରେ ପୋକ ଅଛି, ତା ଭିତରେ ସେଠି ଅଛି ଆଉ।